କେନ୍ଦୁଝରିଆଙ୍କୁ ଭାଲୁ ଭାବୁଥିଲା। 2 ଦିନ ହେଲା ସରକାରୀ ଅତିଥି ଭବନରେ ରହି ମାଲ ପିଇ ଢେର ଉତ୍ପାତ ଆରମ୍ଭ କରୁଥିଲା। ପାନ ଦୋକାନ ଚା ଖଟି ପହଞ୍ଚି କିଛି ପୁରୁଣା କୁଜି ନେତାଙ୍କ ନିର୍ଦ୍ଦେଶନାମାରେ ମୁଖ୍ୟମନ୍ତ୍ରୀଙ୍କ ବଢ଼ୁଥିବା ଲୋକପ୍ରିୟତାକୁ ନିଚା ଦେଖାଇବା ପାଇଁ ସୋସିଆଲ ମିଡ଼ିଆରେ ଢେର ଅନାପ ଅନାପ ବକୁଥିଲା। ହେଲେ ଗତକାଲି ସରକାରୀ ଅତିଥି ଭବନରେ ଭଙ୍ଗାରୁଜା ତଥା ବେପାରୁଆ ଗାଡ଼ି ଚାଳନା କରି ଅନେକ କ୍ଷୟକ୍ଷତି କରି ସନ୍ଧ୍ୟାରେ ଫେରାର ମାରିଥିଲା। ଅଭିଯୋଗ ପାଇ କେନ୍ଦୁଝର ପୋଲିସ ତାକୁ ପିଛା କରି ପାଣି କୋଇଲି ନିକଟରୁ ଉଠାଇ ଆଣି ଅଟକ ରଖିଥିବା ସୂଚନା ମିଳିଛି। କେନ୍ଦୁଝରିଆଙ୍କ ଦାବି ପୋଲିସ ଏଇଟାକୁ ଗିରଫ କରି ତୁରନ୍ତ ଜେଲ୍ ପଠାଉ। ସବୁ ପରେ ଏକ ବଡ଼ ଷଡ଼ଯନ୍ତ୍ର ନେଇ ଏ କୁହାଳିଆ ସାମ୍ବାଦିକ ଜଣେ ବିଜେଡ଼ିର ଛାମୁଆ ନେତା ତଥା ରାଜ୍ୟସଭା ସାଂସଦଙ୍କ ଖର୍ଚ୍ଚରେ ଏଠି ରହି ପାଣି ଭଳି ଟଙ୍କା ଖର୍ଚ୍ଚ କରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରାୟୋଜିତ ଭିଡ଼ିଓ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଆଗକୁ ଏସବୁ ମଧ୍ୟ ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।